ऋषि ଓ ବିଛା। କହ। ଗୋଟେ ଆଶ୍ରମରେ ଜଣେ ଋଷି ତାଙ୍କର ଶିଷ୍ୟମାନଙ୍କ ସାଙ୍ଗରେ ବାସ କରୁଥିଲେ। ସେଠାରେ ଗୋଟିଏ ହ୍ରଦ ଥିଲା। ସେମାନେ ସେଇଠାରେ ପ୍ରତିଦିନ ଗାଧୋଉଥିଲେ। ଦିନେ ଋଷି ଓ ତାଙ୍କ ଶିଷ୍ୟମାନେ ସେଠାରେ ଗାଧୋଉଥିବା ବେଳେ ଗୋଟିଏ ବିଛା ଆସି ସେହି ହ୍ରଦରେ ଭାସି ଯାଉଥିଲା। ଋଷି ସେହି ବିଛାଟିକୁ ଦେଖିଲେ ଏବଂ ଗାଧୁଆ ସାରିଲେ। ସେତିକି ବେଳେ ସେ ସୂର୍ଯ୍ୟଙ୍କୁ ଆଞ୍ଜୁଳା ଟେକୁଥାନ୍ତି। ସୂର୍ଯ୍ୟଙ୍କୁ ତ 7 ଥର ଆଞ୍ଜୁଳା ଟେକାଯାଏ। ସୂର୍ଯ୍ୟଙ୍କର ଆଞ୍ଜୁଳା ଟେକା ତ ଭଙ୍ଗ କରିହେବ ନାହିଁ। ତେଣୁ ଋଷି ତାଙ୍କର ପାପୁଲିରେ ସେହି ବିଛାଟିକୁ ଧରିଲେ। ସେ ଯେତେ ଥର ସୂର୍ଯ୍ୟଙ୍କୁ ଆଞ୍ଜୁଳା ଟେକୁଥାନ୍ତି ସେତେ ଥର ସେହି ବିଛାଟି ତାଙ୍କ ହାତକୁ କାମୁଡ଼ି ଧରୁଥାଏ। ତାଙ୍କର ଶିଷ୍ୟମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ ଓ ଶେଷରେ ଋଷି ସେହି ବିଛାଟିକୁ ଭୂମିରେ ଆଣି ଛାଡ଼ିଲେ। ତାଙ୍କର